ବିହାରରେ ଘଟଣାରେ ନୀତିଶ କୁମାରଙ୍କର ତ ଯାହା ହେଲା ପଟୁରାମ, ସେ ତାଙ୍କର ରାଜନୈତିକ ଭବିଷ୍ୟତ ବା ବିଶ୍ୱସନୀୟତା ଏକଦମ୍ ଶୂନ କରିଦେଲେ। କିନ୍ତୁ ସବୁଠୁ କ୍ଷତି ଯଦି ହେଲା ଏଥିରେ ଇଣ୍ଡିଆ ମେଣ୍ଟର ହିଁ ହେଲା। ଇଣ୍ଡିଆ ମେଣ୍ଟର ଏନ୍ଡିଆର ସମ୍ଭାବନାଟା କୁ ନୀତିଶ କୁମାରଙ୍କ ଆକ୍ସନ ଫଳରେ ଏପରି ସ୍ତରକୁ ନେଇଗଲା ଯେଉଁଠିକି ଲୋକମାନେ ପୁଣି ବିଶ୍ୱାସ ଜନ୍ମେଇବା ବହୁତ କଷ୍ଟକର ହେବ। ଆପଣ ଯେଉଁମାନେ ମମତା ବାନାର୍ଜୀ କହୁଥିଲେ, ଯେଉଁମାନେ ଅରବିନ୍ଦ କେଜରିୱାଲଙ୍କୁ କହୁଥିଲେ, ସେମାନେ ଭୁଲ କହୁଥିଲେ। ମୁଁ ବାରମ୍ବାର କହୁଥିଲି ଯେ ମମତା ବାନାର୍ଜୀ କେସ୍ ଇଜ୍ ଡିଫରେଣ୍ଟ। ମମତା ବାନାର୍ଜୀ ଏକାକୀ ମଧ୍ୟ ବିଜେପିକୁ ମୁକାବିଲା କରିବା ପାଇଁ ତାଙ୍କ ରାଜ୍ୟରେ ସମର୍ଥ, ବରଂ ତାଙ୍କ ବିରୁଦ୍ଧରେ ଯେଉଁ ଆଣ୍ଟି ଇନକମ୍ବେନ୍ସି ତାଙ୍କ ସରକାର ଏତେ ବର୍ଷ ରହିଲାଣି, ସେଥିରେ ସେ ଚାହୁଁଥିଲେ ଯେ ବାମପନ୍ଥୀ ବା କଂଗ୍ରେସବାଲା ଆଉ ଗୋଟେ ଫ୍ରଣ୍ଟରେ ଯଦି ଲଢ଼ିବେ ତାହେଲେ ତାଙ୍କ ବିରୋଧୀ ଭୋଟ୍ଟା ପୁରା ବିଜେପିକୁ ଯିବ ନାହିଁ, ସେ ଲାଭ ନେବେ, ତାଙ୍କ ରାଜନୀତି ଠିକ୍ ଅଛି। ଏପରିକି ଆପ୍ ଦେଖନ୍ତୁ ପଞ୍ଜାବରେ, ସେଠି ଆପ୍ ଆଉ କଂଗ୍ରେସ ହେଉଛନ୍ତି ପ୍ରଥମ ଆଉ ଦ୍ୱିତୀୟ ଦଳ, ସେଠି ବିଜେପି ହେଉଛି ଚତୁର୍ଥ ଦଳ। ତେଣୁ ତା ବିରୁଦ୍ଧରେ ପ୍ରଥମ ଦ୍ୱିତୀୟ ଦଳ କାହିଁକି ମେଣ୍ଟ କରିବା ଦରକାର ପଡ଼ୁଛି, ତେଣୁ ସେଇଟା କ୍ଷତି ହେଉନଥିଲା। କିନ୍ତୁ ନୀତିଶ କୁମାର ଯାହା କଲେ, ଆଉ ଇଣ୍ଡିଆ ମେଣ୍ଟର ସ୍ରଷ୍ଟା କିଏ, ଇଣ୍ଡିଆ ମେଣ୍ଟର ସ୍ରଷ୍ଟା ହେଉଛନ୍ତି ନୀତିଶ କୁମାର, ସେ ହିଁ ପ୍ରଥମ ବୈଠକ ସେଇଠି କରିଥିଲେ। ତେଣୁ ସିଏ ଯେଉଁ କରିଦେଲେ ଆକ୍ସନ, ଏବଂ କେତେବେଳେ କଲେ, ଯେତେବେଳେ ରାହୁଲ ଗାନ୍ଧୀଙ୍କ ଭାରତ ନା ଯୋଡ଼ ଭାରତ ଯୋଡ଼ ନା ଯାତ୍ରା ବିହାରରେ ପ୍ରବେଶ କରୁଛି, ସେହି ସମୟରେ କଥାଟା ହେଲା। ଆଠୁ ବଡ଼ି ବଡ଼ ଧକ୍କା ଇଣ୍ଡିଆ ମେଣ୍ଟକୁ ଅନ୍ୟ କେହି ଦେଇନଥିଲେ ଯାହା ନୀତିଶ କୁମାର ଦେଲେ। କିନ୍ତୁ ମୋର ଖାଲି ଗୋଟିଏ କଥା କହୁଛି, ନୀତିଶ କୁମାରଙ୍କ ପଲଟୁରାମ, ନୀତିଶ କୁମାର ଏଭଳି କରିଯାଉଛନ୍ତି ତାଙ୍କର ବିଶ୍ୱସନୀୟତା। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ବିଜେପି, ବିଜେପି ଯିଏକି ଧର୍ମ ବା କିଛି ପରିମାଣ ନୀତି ୟାକୁ ନେଇକି ରାଜନୀତି କରୁଛି ବୋଲି କହୁଛି, ସେ ଦଳ କିପରି ଭାବରେ ଯେଉଁ ଲୋକକୁ ଯେଉଁ ବ୍ୟକ୍ତିକୁ ସେମାନେ କହିଥିଲେ କୌଣସି ପ୍ରକାର ତା ସହିତ ଆଉ ସାଲିସ ହେବ ନାହିଁ, ପୁଣି କିପରି ଏ ପନ୍ଥାରେ ଆଶ୍ରୟ ନେଲେ। ଏଥିରୁ ଗୋଟିଏ କଥା ମୋର ମନେ ହେଉଛି ଖାଲି, ଆ ଭିତରେ ହୁଏତ ଶ୍ରୀରାମ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାରା ଦେଶରେ ଯେଉଁ ରାମ ଲହର ସୃଷ୍ଟି ହେଇଥିଲା, ଯେଉଁଥିରେ ଏମାନେ ଭାବୁଥିଲେ ଆମେ 400 ଆସନ ଜିତିବୁ, ତା ସତ୍ତ୍ୱେ ସେମାନଙ୍କର କୌଣସିଟା କୌଣସି ନେଇ ବିହାର ନେଇ ଗୋଟେ ଭୟ ଥିଲା। ସେ ବିହାର ଭୟଟା ଦୂର କରିବା ପାଇଁ, ଯେ ବିହାରରେ 2019 ଯାଇଥିଲା ତାକୁ ରିପିଟ୍ କରିବା ଉଦ୍ଦେଶ୍ୟରେ, ସେମାନେ ନୀତିଶ କୁମାରଙ୍କୁ ଆଣିବା ତାଙ୍କ ପାଇଁ ଗୋଟାଏ ନିହାତି, ସେ ଦଳ ପାଇଁ ଗୋଟାଏ ନୀତିହୀନ କାର୍ଯ୍ୟ ହେଲେ ମଧ୍ୟ ସେମାନେ ସେ ପନ୍ଥାର ଆଶ୍ରୟ ନେଇଛନ୍ତି।